ଆଜି ଆମେ ପଢ଼ିବା ପାଠ୍ୟ ବିଷୟ 20 ମ ଫଳା ଯୋଗ। କ ଯୁକ୍ତ ମ ମ, ଖ ଯୁକ୍ତ ମ ମ, ଗ ଯୁକ୍ତ ମ ମ, ଘ ଯୁକ୍ତ ମ ମ। ବ୍ରାହ୍ମଣ, ପଦ୍ମ, ବାଲ୍ମୀକି। ଶବ୍ଦ ପଢ଼ିବା ଓ ଲେଖିବା। 2 ଅକ୍ଷର ଥିବା ଶବ୍ଦ। ଭସ୍ମ, ଉଷ୍ମ, ପଦ୍ମ, ସଦ୍ମ, ଛଦ୍ମ, ବ୍ରହ୍ମ, ଜନ୍ମ, ଗ୍ଳୁମ, ସ୍ମୃତି, ଆତ୍ମା, ରଶ୍ମି, ଲକ୍ଷ୍ମୀ, ଗ୍ରୀଷ୍ମ। 3 ଅକ୍ଷର ଥିବା ଶବ୍ଦ। ଉନ୍ମାଦ, ସ୍ମରଣ, ଶ୍ମଶାନ, ବିସ୍ମୟ। 4 ଅକ୍ଷର ଥିବା ଶବ୍ଦ। ଗ୍ରୀଷ୍ମ ଋତୁ, ସ୍ମିତହାସ, ପଦ୍ମାବତୀ, ଜନ୍ମଭୂମି, ଅକସ୍ମାତ୍, ହିରଣ୍ମୟୀ।